ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଯିବା ରଞ୍ଜାଗୋଳ ରଜଯାତ୍ରା ବୁଲିବା ପାଇଁ। ଆମେ ରେଡ଼ି ହୋଇ ବାହାରି ଯାଇଥିଲୁ ରଜଯାତ୍ରା ବୁଲି, ଯାହାକୁ ପଣସ ଯାତ୍ରା ମଧ୍ୟ କୁହାଯାଏ। କାରଣ ଜାଣିବାକୁ ଚାହୁଁଛନ୍ତି କି? ଚାଲନ୍ତୁ, ମୁଁ ଦେଖାଉଛି। ଦେଖୁଛନ୍ତି ତ କେତେ ପଣସ? ବାବରେ, ମୁଁ ବି ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ଏଠାକୁ କେତେ ଦୂରରୁ ଯେ ବେପାରୀମାନେ ପଣସ ବିକ୍ରି କରିବାକୁ ଆସିଛନ୍ତି, ତାହା ବି ଜଣା ନାହିଁ। ଯାତ୍ରାଟା ସାରା ତ ପାଚିଲା ପଣସ ମହକରେ ଭରି ଯାଉଥିଲା। ତାପରେ ଆମେ ଯାଇଥିଲୁ ନିକଟସ୍ଥ ବିଭୂତି ଧ୍ୱନି ମନ୍ଦିର। ରଜଯାତ୍ରାର ସମୟରେ ତ ଏହି ପୀଠର ମହତ୍ଵ ସବୁଠୁ ଅଧିକ ହୋଇଥାଏ। ଆମେ ବି ମନ୍ଦିର ଭିତରକୁ ଗଲୁ ଓ ସେଠାରେ ହେଉଥିବା ଭଜନ କୀର୍ତ୍ତନକୁ ଉପଭୋଗ କରିଥିଲୁ। ଓଃ, କି ଶାନ୍ତି ଲାଗୁଥାଏ ଏହି ଭକ୍ତିମୟ ପରିବେଶ! ସେଠି ଥିବା ଶିବ ମନ୍ଦିରରେ ପ୍ରଣାମ କଲୁ। ତାପରେ ଆମେ ଯାଇଥିଲୁ ଭିତରେ ଥିବା ଧ୍ୱନି ମନ୍ଦିରକୁ। ଏଠି ମଧ୍ୟ ବହୁତ ଲୋକ ଦର୍ଶନ କରୁଥିଲେ। ଏଠିକି ଆସୁଥିବା ଲୋକମାନେ ଏଠାରେ ପ୍ରଜ୍ୱଳିତ ହେଉଥିବା ପବିତ୍ର ଧ୍ୱନି ବା ଅଖଣ୍ଡ ନିଆଁ ଏବଂ ସେଥିରୁ ବାହାରୁଥିବା ବିଭୂତିକୁ ଭକ୍ତମାନେ ଅତ୍ୟନ୍ତ ପବିତ୍ର ଭାବନ୍ତି। ମୁଁ ବି ସେଠିକି ଯାଇ ଦର୍ଶନ କରି ବିଭୂତି ଲଗେଇଥିଲି ଆଉ ପ୍ରଣାମ କରିଦେଇଥିଲି। ତାପରେ ଆମେ ଯାଇଥିଲୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଦେଖୁଛନ୍ତି ତ, ଆମ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି! ସେଠୁ ବାହାରି ଆମେ ଯାଇଥିଲୁ ବାମ୍ଫି ପାଖକୁ। ସେଠି କିଛି କଏନ୍ ପକେଇ ଆମେ ବାହାରି ଯାଇଥିଲୁ ଯାତ୍ରା ପଡ଼ିଆକୁ। ଯାତ୍ରାରେ ଆମେ ବହୁତ ପ୍ରକାର ଜିନିଷ ଦେଖିଥିଲୁ। କେତେ କ୍ୟୁଟ୍ କ୍ୟୁଟ୍ ସୁନ୍ଦର କଣ୍ଢେଇ, ଦେଖୁଛନ୍ତି ତ? ମୋ ମନ ତ ବିଲକୁଲ ଏଠୁ ଛାଡ଼ୁ ହିଁ ନଥିଲା। ତା ପାଖରେ ଥିବା ବହି ଦୋକାନରୁ ମୋ ମାଏ କିଛି ବହି କିଣିଥିଲେ ଆଉ ମୁଁ କିଛି ବହିକୁ ଦେଖି ଦେଇଥିଲି। ଆଗକୁ ଯାଇ ମଧ୍ୟ ଆମେ କିଛି ଚୁଡ଼ି, ପାଉଁଜି ଆଉ ବିଭିନ୍ନ ପ୍ରକାର ଜିନିଷ କିଣିଥିଲୁ। ଏ କଣ୍ଢେଇମାନଙ୍କୁ ଦେଖି ଦେଖି ମୋ ମନ କ'ଣ ରହୁଥିଲା। ମୁଁ ସେଥିପାଇଁ ତା ସହିତ କିଛି ଫଟୋ ଉଠେଇଦେଲି। ଏତେ ଖରାରେ ବୁଲି ବୁଲି ଆମେ ସବୁ ପୁରା ଥକି ଯାଇଥିଲୁ। ଦେଖୁନାହାନ୍ତି ଆମ ମୁହଁର ଅବସ୍ଥା? ଟିକେ ଗରମରୁ ମୁକ୍ତି ପାଇବା ପାଇଁ ଆମେ ଯାଇଥିଲୁ ଲସି ଷ୍ଟଲ୍। ସେଠି ଟିକେ ଲସି ପିଇ ଦେଇ ଆମେ 10 ଟଙ୍କା, 5 ଟଙ୍କା ହରେକ ମାଲ ପାଖରେ ପହଞ୍ଚି ଯାଇଥିଲୁ। ଆଉ ସେଠି କିଛି ଜିନିଷ କିଣାକିଣି ପରେ ଆମକୁ ଲାଗିଥିଲା ଭୋକ। ସେଠୁ ଆମେ କିଛି କୋବି ପକୋଡ଼ା ଖାଇଥିଲୁ। ତାପରେ ଆମକୁ ମିଳିଯାଇଥିଲା ରଜପାନ। ରଜ ତ ପାନ ବିନା ଅଧୁରା। ପାନ ନ ଖାଇଲେ କ'ଣ ହବ? କିନ୍ତୁ ଏତେ ଖରା ହେଉଥିଲା ଯେ ପାନର ଭିଡ଼ିଓ ନେବା ପାଇଁ ମୁଁ ପୁରା ହିଁ ଭୁଲି ଯାଇଥିଲି। ହଁ, ଆଉ ଗୋଟେ କଥା, ଉପର ବେଳା ଯେହେତୁ ବର୍ଷା ହୁଏ, ତେଣୁ ଆମେ ସକାଳେ ଯାଇଥିଲୁ। ସେଥିପାଇଁ ଲୋକଙ୍କ ଭିଡ଼ ବହୁତ କମ୍ ଥିଲା ଆଉ ଆମେ ଗାଡ଼ିକୁ ଭିତରକୁ ନେଇ ଯାଇଥିଲୁ। ଆପଣମାନେ ଯଦି ଉପର ବେଳା ଯିବେ, ତାହେଲେ ଆପଣମାନେ ଗାଡ଼ିକୁ ଷ୍ଟାଣ୍ଡରେ ରଖି ଭିତରକୁ ଯାଇପାରିବେ। ଏତିକିରେ ହିଁ ଆମ ରଜଯାତ୍ରା ବୁଲା ସରିଥିଲା ଆଉ ଆମେ ଫେରିଥିଲୁ ଘରକୁ। ଆପଣ କେବେ ଢେଙ୍କାନାଳର ଏହି ରଞ୍ଜାଗୋଳ ରଜଯାତ୍ରାକୁ ଆସିଛନ୍ତି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଧନ୍ୟବାଦ। ଦେଖା ହେବ ଏକ ନ୍ୟୁ ବ୍ଲଗ୍ରେ। ବାଏ।